ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବିସିସି ବ୍ୟାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା କୃଷକ ସଭା ଜଳେଶ୍ୱର ବ୍ଲକ କମିଟି ପକ୍ଷରୁ ଚାଷୀମାନଙ୍କର 6 ଦଫା ଦାବି ନେଇ ଧାରଣା ଦିଆଯାଇଛି। ଦାବିଗୁଡ଼ିକ ମଧ୍ୟରେ ପୂର୍ବଭଳି କୃଷି ଋଣ ଆଦାନ ପ୍ରଦାନ, ଋଣ ଛାଡ଼, ଋଣ ମଞ୍ଜୁର ଓ ପ୍ରଦାନ, ଧାନ କିଣିବାରେ ସୁବିଧା ଏବଂ ଚାଷୀ ଅତ୍ୟାଚାର ଆତ୍ମହତ୍ୟା ବନ୍ଦ କରିବାକୁ ଦାବି କରାଯାଇଛି। ସମସ୍ତ ଚାଷୀ ଧାନ କଟା ଛାଡ଼ିକି ଏଠି ଆସି ପହଞ୍ଚନ୍ତି। ଯେ ସୋସାଇଟି ଯେଉଁ ଓଡ଼ିଶା ସରକାର ଯେଉଁ ଆଇନ କରିଛନ୍ତି ଯେ ସୋସାଇଟିରେ ସମସ୍ତ ଋଣ ସୁଯୋଗ ଏବଂ ବ୍ୟାଙ୍କରୁ ଆସିକି ଋଣ ଦିଏ, ଆମେ ତାକୁ ବିରୋଧ କରିଛୁ। ବିରୋଧ ଏଇଥିପାଇଁ କରିଛୁ ଯେ ଏ ବର୍ଷ ଫନି, ବୁଲବୁଲ, ଲଘୁଚାପ ବାତ୍ୟା ପରେ ଚାଷୀମାନଙ୍କର ମେରୁଦଣ୍ଡ ଭଙ୍ଗି ଯାଇଛି। ଧାନ ଫସଲ ସବୁ ନଷ୍ଟ ହୋଇଛି, 40 ଭାଗ ଧାନ ସିଏ ଅମଳ କରିବ ବୋଲି ଆମେ ଯାହା ଆଶା କରିଛୁ। ଏହି ପରିସ୍ଥିତିରେ ଚାଷୀ କେବେ ଋଣ ଶୁଝିପାରିବ ନାହିଁ, ସେଇଥିପାଇଁ ଆମେ ଦାବି କରିଛୁ ଯେ ଚାଷୀକୁ ନୂଆ ଋଣ ଆଦାୟ ବନ୍ଦ କର ଏବଂ ଚାଷୀକୁ ନୂଆ ଋଣ ଯୋଗାଇ ଦିଅ ଏବଂ ରବି ଫସଲ ପାଇଁ ଏବଂ ଖରିଫ ଫସଲ ଯେଉଁ ଚାଷ ହେବ ନୂତନ ଚାଷ ପାଇଁ ମାଗଣାରେ ବିହନ, ସାର ଏବଂ ଔଷଧ ତାକୁ ଯୋଗାଇ ଦିଅ ଏବଂ ସମସ୍ତ ଚାଷୀଙ୍କର ସରକାର ଋଣ ଛାଡ଼ କର। ଯେତେବେଳେ କମ୍ପାନୀକୁ 10,00,000,00,000 ଟଙ୍କାର ଋଣ ଛାଡ଼ କରିପାରୁଛନ୍ତି କେନ୍ଦ୍ର ସରକାର, ସେତେବେଳେ ଚାଷୀମାନଙ୍କ ପାଇଁ ଯେତେବେଳେ ଦାବି ହେଉଛି ସିଏ କହୁଛନ୍ତି ରାଜକୋଷରେ ପଇସା ନାହିଁ। ତେଣୁ ଆମେ ଏ କଥାକୁ ବିରୋଧ କରୁଛୁ ଏବଂ ଏକଥା ମଧ୍ୟ କହୁଛୁ ଯେ ଚାଷୀକୁ 3,000 ଟଙ୍କାର ଧାନ କ୍ୱିଣ୍ଟାଲ ଦିଅ। 3,000 ଟଙ୍କା ଦେଲା ପରେ ଏବଂ ଯାହା ବି ସରକାର ଆଜିକା ଦିନରେ ଯେଉଁ ରେଟ୍ କରିଛି ସମସ୍ତ ଖଟି ସେ ଧାନ ସରକାରୀ ଦରରେ ସେ ଖଟିର ମାପନ୍ତୁ। ଏ କଥା ଯଦି ସରକାର ନ ଶୁଣିବ ତାହେଲେ ଆସନ୍ତା ଜାନୁଆରୀ 8ରେ କୃଷକ ସଭା ଡାକରା ଦେଇଛି ଯେ ଭାରତ ବନ୍ଦ ହେବ, ସମସ୍ତ ଅଫିସ ଦପ୍ତର ରାସ୍ତାଘାଟ ବ୍ୟାଙ୍କ ଟ୍ରେନ ବସ୍ ସବୁ ଅଚଳ ହେବ। ଏଇ କଥା ଧନ୍ୟବାଦ। ଓ ଚାଷୀମାନଙ୍କର ସମସ୍ୟା ସମ୍ପର୍କିତ ଦାବି ସମୂହକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବ୍ୟାଙ୍କ ମ୍ୟାନେଜରଙ୍କୁ ପ୍ରଦାନ କରାଯାଇଛି। ଯଦି ସରକାର ଉକ୍ତ ଦାବିଗୁଡ଼ିକ ବିଷୟରେ ବିଚାର ବିଶର୍ମ ନ କରନ୍ତି ତେବେ ଆସନ୍ତା ଜାନୁଆରୀ 8 ତାରିଖ ଜଳେଶ୍ୱର ସମସ୍ତ ରାସ୍ତାଘାଟ, ଅଫିସ ଦପ୍ତର ଏବଂ ଦୋକାନ ବଜାର ବନ୍ଦ କରାଯିବା ସହ ଗ୍ରାମୀଣ ଭାରତକୁ ସ୍ତବ୍ଧ କରାଯିବାର ଆହ୍ୱାନ ଦେଇଛନ୍ତି କୃଷକମାନେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।